ଏକ ଶାନ୍ତ ଜଙ୍ଗଲରେ ବେନି ନାମକ ଟିକି ଚଢ଼େଇଟିଏ ରହୁଥିଲା। ସେ ଗୀତ ଗାଇବାକୁ ଭାରି ଭଲ ପାଏ। ସବୁଦିନ ସକାଳୁ ଏକ ଉଚ୍ଚ ଶାଖା ଉପରେ ବସି ଗୀତ ଗାଏ। କିନ୍ତୁ ଗୋଟିଏ ଦିନ ବେନି ଗଛ ଡାଳରେ ବସିଥିବା ବେଳେ ଅନ୍ଧାର ମେଘରେ ଆଚ୍ଛାଦିତ ହୋଇଥିବା ଆକାଶକୁ ଖୋଜିବା ପାଇଁ ଲାଗିଲା। ବେନି ସେଠୁ ଘରକୁ ଆସିଲା। ହଁ ଲୋ ଝିଅ କହ। ହଁ ଯେ କିନ୍ତୁ ଆଜି ତ ଆମେ ମେଳା ବୁଲିବାକୁ ଯିବା, ଆଉ ପକୁଡ଼ି କେତେବେଳେ ଖାଇବା? ରାନୁ ଆଣ୍ଟି କହୁଥିଲା 7ଟାରେ ଯିବା ବୋଲି। ହଉ ଯା। ସନ୍ଧ୍ୟାରେ ବେନି ଆଉ ତା ମା ଗୀତା ରେଡି ହେଇ ରାନୁ ଘରେ ପହଞ୍ଚିଲେ। ଆଲୋ ରାନୁ, କଣ ରେଡି ହେଇସାରିଲେଣି ଟି? 7ଟା ବାଜିଲାଣି ପରା। ହଁ ଗୀତା ସରିଲାଣି ଲୋ, ସରିଲାଣି, ଚାଲେ। ସମସ୍ତେ ମିଶିକି ମେଳା ବୁଲିବାକୁ ଗଲେ। ହଁ ଚାଲେ। ଆଲୋ ଗୀତା, ପଛରେ ବୁଲିବା, ଆସୁନା ଆଗ ଯୋଡ଼େ ଗୁପଚୁପ୍ ଖାଇଦେବା। ହଉ ଚାଲେ। ଏମିତି ସମସ୍ତେ ବହୁତ ସାରା ମଜା କରିଲେ ଆଉ ମେଳା ବୁଲିଲେ ଆଉ ଘରକୁ ଫେରି ଆସିଲେ।